ସାଙ୍ଗ ମାନେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ ମାଇଣ୍ଡ ଡେଲି ଲାଇଫକୁ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ବ୍ଲଗ। ତ ଆଜି ଅଛି ଆମ ଘରେ ଭାଗବତ ଜନ୍ମଦିନ, ପୂଜା ହେବ ଘରେ, ଆଉ ସବୁ କ'ଣ ହେବ ଚାଲନ୍ତୁ ଦେଖିବା। ଭିଡ଼ିଓରେ ରୁହନ୍ତୁ ଏବଂ ଏନ୍ଜୟ କରନ୍ତୁ। ଘର ଭିତରୁ ପୂଜା ପାଇଁ କଳସ ବସା ସରିଲାଣି, ଦୁଇ ସାଇଡ଼ରୁ ଦୁଇଟା କଳସ ବସିଛି, ବସ କଳସ ବସିଛି ଏଠି ଦେଖୁ ପୂଜା ପାଇଁ। ସବୁ ଫୁଲ ହୋମ ପାଇଁ କାଠ ସବୁ ରେଡ଼ି ହେଇକି ରହିଛି, ସବୁ ଜିନିଷ ରହିଛି ଏଠି, ଫୁଲ ଫୁଲ ସବୁ ରହିଛି। ପୂଜା ହେବ, ନନା ଆସି ପୂଜା କରିବେ। କ'ଣ ଖିଚିଡ଼ି ମିଚିଡ଼ି ହେବ, ସେଥିପାଇଁ ସବୁ ପରିବା ଫରିବା କଟାଇ ପଡ଼ିଲାଣି, ଏଠି ରୁଟି କରିଛି। ହାଏ, ଠାକୁର ଘରେ ପୂଜା ସରିଲାଣି ଆଉ ଭାଗବତ ଜନ୍ମଦିନ ପାଇଁ ପୂଜା ହେବ, ନନା ଆସିବେ ଆଉ। ଦୀପ ରୋଷେଇ ପାଇଁ ପରିବା କଟା ହେଲାଣି, ସବୁ ପ୍ରକାର ପରିବା ପରି ତରକାରୀ ହେବ, ଡାଲମା ହେବ, ସଜନା ଶାଗ ଆସିଲା ବାଡ଼ିରୁ ବିଛାଇ ସଜନା ଶାଗ ହେବ, ଦେଖ ବୋଇତାଳ ନାଡ଼ି ଏଠି ପ୍ରେସର୍ରେ କ'ଣ ବସିଛି, ଆଉ କ୍ଷୀରି ହେବ, ଖିଚୁଡ଼ି ହେବ, ପୂଜା ଅଛି ଆଜି। ମୁଁ ବି ଗାଧେଇ ଗାଧେଇ ଆସିଲିଣି, ଆଜି ଖରା କରିନି ପୁରା କାଉଁଳେ ପାଗ କରିଛି। ମାନେ ନନା ଆସିସାରିଲାଣି, ପୂଜା ହେବ, ଚାଲନ୍ତୁ ଦେଖିବା। ଆମର ଏବେ ପୂଜା ଆରମ୍ଭ ହୋଇଗଲାଣି, ଚାଲନ୍ତୁ ଦେଖିବା ପୂଜା ଜେଜେବା ବସିଛି। ହଂସ ଉଂ ସିନ୍ଧୁରିବ ପ୍ରାଧାନ୍ୟସୁ ଭୂତ ସୁଧାରା ଓର ସୁନ ବାଜେ କାଷ୍ଟା ଭିନ୍ଦ ଦୁର୍ମେ ବି ପିନ ମାନ ଉଂ କାଣ୍ଡା କାଣ୍ଡା ପର ହୁଅନ୍ତେ ପୁରୁଷ ପୁରୁଷ ସ୍ପରେ ଏବାନ ଦୂରେ ପତନୁ ସହସ୍ରେଣ ସତ୍ୟେନ ଛ କଳଶ ମୁଖେ ରୁଦ୍ର ଅଠେ ବିଷ୍ଣୁ ପ୍ରକର୍ତ୍ତିତ ଅଧୈଶୈବ ସ୍ଥିତ ବ୍ରହ୍ମା ମଧ୍ୟେ ମାତୃଗଣା ଉଖଉଚ ସାଗରା ସପ୍ତ ସପ୍ତ ଦୀପାଚ ମେଦିନୀ ଉଦରେ ସର୍ବତୀର୍ଥାଣି ଚିନ୍ତୟିତା ପ୍ରପୂଜୟେ ଘଟ ସ୍ଥାନ ସ୍ଥିର ସ୍ଥିର ଗଣନ୍ତା ଗଣପତିମହେ ଜ୍ଞାନନ୍ତାମହେ ବସୁ ମମ ଗଣପତେ ନମ ଗଣପତି ମା ଆବହ୍ୟାମି ଗଣପତି ସୁତ କହନ୍ତେ ତୋ ସମନେ ସୌନକ ଆଦି ମୁନି ଜନେ ସୁତ ବାଚ ବ୍ରହ୍ମା ବରୁଣ ମୃତ ଆଦି ଯେତେ ଦେବ ସ୍ତୁତି କରନ୍ତି ଭାବ ଭରେ ଅଙ୍କ ଉପାଙ୍କ ପଦକ୍ରମ ଉପନିଷଦ ସମୟ ସାମ ଗାୟନେ ବିପ୍ରଜନେ ମା ଗାବନ୍ତି ବନ୍ଦନେ ପଦନେ ଧ୍ୟାନରେ ଧ୍ୟାନରେ ଗଦ ଗଦ ହୁଏ ପରମ ଯୋଗୀ ଯାହା ଧ୍ୟାଏ ଧ୍ୟାନରେ ତଦଗତ ହୁଏ ପରମ ଯୋଗୀ ଯାହା ଧ୍ୟାଏ ଆତ୍ମସ୍ୱରୂପେ ଦେଖୁଛନ୍ତି
ଯାଆନ୍ତ କେହି ନ ଜାଣନ୍ତି ସେ ବ୍ରହ୍ମ ସ୍ୱରୂପ ଈଶ୍ୱର ତାହାଙ୍କୁ ମୋର ନମସ୍କାର। ପୁଣି ନାରଦେ କହିଲେ ନାରଦ ତୁ ବ୍ୟାସ ପାଇ ସେ ବ୍ୟାସ ଶୁକ ଦେବେ କହି ଶୁକଦେବଙ୍କ ତୁ ପୁଣ ମୋ ପିତା ଲୋ ମହର ଶଣ ସୁତ ପୌରାଣିକତା ନାମ ଜାଣେ ପୁରାଣ ତତ୍ତ୍ୱମାନ ତୁମ୍ଭ ସମ୍ମୁଖେ ସେ ବ୍ୟାଖ୍ୟାନ ଥୋକାଏ କହିଥିଲେ ପୁଣ ତାଙ୍କୁ ବଳଦେବ ନାସିଲେ ମସିରେ ଅଧିକାର ଦେଲେ ଏ ଭାଗବତ ଗ୍ରନ୍ଥ ସାର ମୋ ଶିକ୍ଷା ପୂର୍ବେ ତାଙ୍କ ଠାର ଏବେ କହିଲି ତୁମ୍ଭ ଆଗେ ସଂଖ୍ୟାନୁକ୍ରମେ ଅନୁରାଗେ ଶ୍ରୀ ଭାଗବତ ଯେ ପୁରାଣ ଶ୍ରୀକୃଷ୍ଣ ଚରିତ ବଖାଣ ଶ୍ରବଣେ ପ୍ରାଣୀଙ୍କ ନିସ୍ତାର ଅଶେଷ ଲୀଳା ମୃତ ସାର ଏକଥା ନବେ ରସିପୂର୍ଣ୍ଣ ବେଦ ବେଦାନ୍ତ ସାର ଧର୍ମ ସାର ମର୍ମ ସକଳ ଶାସ୍ତ୍ର ଯେ ପୁରାଣ ଅର୍ଥମାନରେ ପରିପୂର୍ଣ୍ଣ କେବଳ ଏହି ମୁଖ୍ୟଦାତା ଅଦ୍ୱୈତ ବ୍ରହ୍ମ ରୂପ ଗାଥା ଏ ଯେ ପୁରାଣ ଭାଗବତ ବିଷ୍ଣୁର ମହିମା ବର୍ଣ୍ଣିତ ଏହା ଈଶ୍ୱର ଭାବେ ମଣି ଆଦ୍ୟରେ ସେ ଭାଦ୍ରବ ପୂର୍ଣ୍ଣିମା ଦିନରେ ସୁବର୍ଣ୍ଣ ସିଂହାସନ ପରେ ପୁସ୍ତକ ମାନ ବସାଇବ ବିଷ୍ଣୁ ପ୍ରିୟ ଭାବେ ପୂଜିବ ବିପ୍ର ବୈଷ୍ଣବେ ଦେବଦାନ ଯେ ଧର୍ମଶୀଳ ସୁଜ୍ଞ ଜନ ଦକ୍ଷିଣା ଯଥା ଭାବେ ଦେବ ବେଦ ବଚନେ ଉତ୍ସର୍ଗିବ ଅନ୍ତେ ପରମ ଗତି ପାଇ ବୈକୁଣ୍ଠ ଭୁବନେ ଗମୟୀ ସାଯୁଜ୍ୟ ମୁକ୍ତି ସେ ଲଭଇ ବିଷ୍ଣୁ ଦେହରେ ଲୀନ ହୋଇ ଏଣୁ ଯେ ସାଧୁଙ୍କ ସଭାରେ ଅନ୍ୟ ପୁରାଣ ଯେ ପ୍ରଚରେ ସେ ସାଧୁ ସଭା ଶୋଭା କାହିଁ ଯାବତ ଭାଗବତ ନାହିଁ ଚନ୍ଦ୍ର ବିହୀନେ ଜ୍ୟୋତିଗଣ ଅନ୍ଧାର କେ ନା ଶିବ ପୁଣ ସହସ୍ର ସଂଖ୍ୟା ବିରାଜନ୍ତି ଚନ୍ଦ୍ର ବିହୀନେ ନ ଶୋଭନ୍ତି ସର୍ବ ବେଦାନ୍ତର ଏ ସାର ଶ୍ରୀ ଭାଗବତର ବିସ୍ତାର ଦେବତା ମଧ୍ୟ ବାସୁଦେବ ବୈଷ୍ଣବେ ଶ୍ରେଷ୍ଠ ମହାଦେବ ସକଳ କ୍ଷେତ୍ର ମଧ୍ୟ ବର ଯେ ଦଶସ୍କନ୍ଧ ଭାଗବତ ଶୁଣିଲେ ହର ନାମର ମହିମାଏ ମନ୍ତ ଅଜ୍ଞାନେ ନ ଜାଣେ ଜଗତ ଶୁଣ ସୁଜନେ ତୋ ସମନେ ଏ ଭାଗବତ ନୁଦିନେ ସାଧୁ ବୈଷ୍ଣବ ବିଷ୍ଣୁ ଦେହୀ ଶ୍ରୀଧର ନାମେ ଚନ୍ଦ୍ରମହାରାୟ ସ୍ୱାହା ଅନୁପତି ପୁଷ୍ଟିଦାୟ
अपांगे रतांग सिद्धि भूमार राय जन्म होई जमार रुचि अति मुगा कुपिष्टा प्रभुत भगवान भगवत राय भगवान संत जनहित श्री कृष्ण जन जस पुराण स्वाहित रस तिनि शत तिरिश एकादश जाय प्रकाश शत अध्याय मधु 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 जो शुक्र महागाय स्वाहा संपूर्ण ग्रंथ ओम पुन्नो मद पुन्नो मिदं पुन्नात पुन्नो मुदस्यते पुन्नस्य पुन्नो मादाय पुन्नो मेवा वशिष्यते हरिओं तस्सत् थाली अच्छे के से ए थाली आ जा के यार बाकी छुरिया में ये जो सीधा से काड़िया गुने से नोडिया ना यार बाकी छुरी हो मार दे तो बांका छुरी जो अरे जो ये देलुन की दे दे जो अरे जो मुझे आओ ये दरवंगा अच्छा मैं भाभी की कौन सा उधर आओ की
ତେଣୁ ଅମୃତ ପିଧାନ ମୋ ଶ୍ରୀ ସ୍ୱାହା। ପଛରେ ପକେଇବ ମିଶେଇ ଦେଇ ତା ଧର ସେ ଯେଉଁ ପଞ୍ଚାମୃତ ଧର ତା ପଛରେ ପକେଇବ ସେ ଅଲଗା ଜାଗାକୁ ପିତଳ ଧର ଉଙ୍କିଯିବ ସେ ଶ୍ରୀ ଭାଗବତାୟ ସନ୍ତୁଷ୍ଟ ଭରତ ଭବ ସ୍ମିତି ଜାଗରଣୀ ପ୍ରସାଦ ସୁମନ୍ତ ସ୍ୱାମୀ ପ୍ରମୁଖ ପ୍ରଥମ ଯେ ବାସଦେବ ଦୁଇ ତିନିଶହ ଧରଣ ଗ୍ରନ୍ଥ ତୃତୀୟ କେଶବ ଚତୁର୍ଥ ମୂଳକ ପଞ୍ଚମ ବିଶେଷ ଷଷ୍ଠ ବିନାଶନ ସପ୍ତମ ପଶୁଷୀ ଅସ୍ମାକୁ ଯଜମାନ ଆୟ ସେ ଭାଗବତ ପୂଜା ପିତର ଥିବ ଅଶ୍ୱିନୀ ପୂଜା କରିବେ ଫଳ ସବୁ। ତ ଆପଣମାନେ ତ ଦେଖିଲେ ପୂଜା କେମିତି କ'ଣ ସମ୍ପୂର୍ଣ୍ଣ ହେଲା। ଏବେ ତ ଆମର ପୂଜା ସରିଯାଇଛି, ତାପରେ ଚାଲନ୍ତୁ ଦେଖିବା କ'ଣ ହେଉଛି ଏବଂ ଭୋଗ ସବୁ କ'ଣ କ'ଣ ହେଇଛି। କ୍ଷୀରି ହେଇଛି, ଖିଚୁଡ଼ି ହେଇଛି, ତ ଆଉ କ'ଣ ସବୁ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଦେଖନ୍ତୁ ପୂଜା ସରିଯାଇଛି, ଦେଖେଇଦେଲେ ଏବେ ଆମର ଏଠି ଭୋଗ ଦେଖନ୍ତୁ ଖିଚୁଡ଼ି ହେଇଛି, କ୍ଷୀରି ହେଇଛି, ପାୟସ ହେଇଛି, ଏ ଭୋଗ ଲାଗିଥିଲା। ଏ ଭୋଗ ଭୋଗ କଟା ହେଉଛି, ରେଡ଼ି ହେବ। ଖୁଡ଼ି ଭୋଗ କାଟୁଛନ୍ତି।